ବଙ୍ଗୋପସାଗରରୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା, ତେବେ ଆସନ୍ତା 13 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଆଉ ଏହାଛଡ଼ା ଆଜିଠୁ 3 ଦିନ ଯାଏଁ ପ୍ରବଳ ବର୍ଷା ଛେଚିବ। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଏହା ପ୍ରକୋପରେ 100ରୁ 120 କିଲୋମିଟର ପବନ ବହିବାର ମାତ୍ର ଏହି ବାତ୍ୟା ପ୍ରକୋପ କ'ଣ ରହିବ, ତେବେ ଆଗାମୀ ଦିନରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ହେଲେ ପାଣିପାଗ ବିଶେଷଜ୍ଞ ଏହା ସୂଚନା ଦେଇଛନ୍ତି, ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଏହି ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥର ଦଶହରା ବେଳକୁ ବାତ୍ୟା ଜାୱାତ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସହ ସ୍ଥଳଭାଗ ମଧ୍ୟ ଛୁଇଁପାରେ ବୋଲି ପାଣିପାଗର କିଛି ସାଂଖ୍ୟିକ ମଡେଲରୁ ଜଣାପଡ଼ିଛି। ହେଲେ ଆସନ୍ତା 10 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ସଂସ୍ଥା IMD ସୂଚନା ଦେଇଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ପରବର୍ତ୍ତୀ ସୂଚନା ଜାରି କରାଯିବ। ହେଲେ ବାତ୍ୟା ଆସୁ କି ନ ଆସୁ, କିନ୍ତୁ ଆସନ୍ତା 14 ତାରିଖରେ ଦକ୍ଷିଣ ଓଡ଼ିଶା, ଓଡ଼ିଶା ଉପକୂଳ ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନିଶ୍ଚିତ ବୋଲି ପାଣିପାଗ ବିଜ୍ଞାନୀମାନେ ମତ ପ୍ରକାଶ କରିଛନ୍ତି। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଏହା ପ୍ରାୟ 4ରୁ 5 ଦିନ ପରେ ଅର୍ଥାତ୍ ଅକ୍ଟୋବର 15 ବେଳକୁ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟତର ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଘନୀଭୂତ ହେଲା ପରେ ବାତ୍ୟାର ରୂପ ନେବ ନା ନାହିଁ, ଯଦି ବାତ୍ୟା ହୁଏ ତାହାର ପ୍ରଭାବ କେତେ ରହିବ, ଗତିପଥ କ'ଣ ହେବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼, କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ସେହି ବର୍ଷାରେ ଦଶହରାରେ ସବୁ ମଜା ଧୋଇଯାଇପାରେ ବୋଲି ଆକଳନ କରାଯାଉଛି। ତେବେ ବାତ୍ୟା ହେବା ନେଇ ବିଭିନ୍ନ ମଡେଲ ସଙ୍କେତ ଦେଉଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ ରୂପ ନେଇପାରେ। ତେବେ ସମ୍ଭାବ୍ୟ ବାତ୍ୟା 15ରୁ 17 ତାରିଖ ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ମଧ୍ୟ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ପୃକ୍ତ ବଳୟଟି ସମୁଦ୍ର ଉପରେ ପ୍ରାୟ 4ରୁ 5 ଦିନ ରହିବ, ଯାହା ତାକୁ ବଳ ସାଉଁଟିବାରେ ସହଯୋଗ କରିବ। ତେଣୁ ଏହା ଅଧିକ କ୍ଷୟକ୍ଷତି କରିବାରେ ବୋଲି ଆଶଙ୍କା ରହିଥିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଲଘୁଚାପ କ୍ଷେତ୍ର ସକ୍ରିୟ ହେବା ନେଇ ଏହାର ସଠିକ୍ ଗତିପଥ ଓ ତୀବ୍ରତା ଆକଳନ କରାଯାଇପାରିବ ନାହିଁ ବୋଲି ସେ ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 3 ଦିନ ମଧ୍ୟରେ ଦେଶର ଉତ୍ତର ପଶ୍ଚିମ ପଟୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବ। ଗତ 6 ତାରିଖରୁ ଏହି ପ୍ରକ୍ରିୟା ଜାରି ରହିଥିଲା ବେଳେ ଏବେ ମୌସୁମୀ ବାୟୁ ଅପସାରଣ ନେବା ନେଇ ପାଗ ଅନୁକୂଳ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HRC ବିଶ୍ୱାସ କହିଛନ୍ତି। ତେବେ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରେ ଆସନ୍ତା 9, 10 ଓ 11 ତାରିଖ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାର ବିଶେଷ ଭାବେ ପାଗ ଶୁଖିଲା ରହିଥିବା ସମ୍ଭାବନା ରହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶାର ସ୍ଥାନ ସ୍ଥାନେ ବର୍ଷା ହେବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 11 ତାରିଖରୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ଭାବେ ବର୍ଷା ପରିମାଣ ବଢ଼ିବ ବୋଲି ଶ୍ରୀ ବିଶ୍ୱାସ କହିଛନ୍ତି। ତେବେ ଆଗକୁ ବାତ୍ୟାର ପ୍ରଭାବ କ'ଣ ରହିବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ।